ହ୍ୟାଲୋ ଫ୍ରେଣ୍ଡସ୍, ମୋ ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇଛି ଭେଜ୍ ବିରିୟାନୀ। ଆସନ୍ତୁ ଜାଣିବା ତା'ର ରେସିପି। ଏଥିପାଇଁ ଆବଶ୍ୟକ ସାମଗ୍ରୀ: ବିନ୍, ଗାଜର, ଆଳୁ, କୋବି, ପିଆଜ, ବନ୍ଧାକୋବି, ସୋୟାବିନ୍ ବଡ଼ି, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି ଏବଂ ମସଲା, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ବିରିୟାନୀ ମସଲା, କିଛି କିସମିସ୍। 15ରୁ 20 ମିନିଟ୍ ବିରିୟାନୀ ଚାଉଳକୁ ମୁଁ ବତୁରାଇ ଦେଇଥିଲି। ଲୁଣ, ଚିନି ଏବଂ ହଳଦୀ। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ମୁଁ ଏଥିରେ କିଛି ଗୋଟା ମସଲା ଏବଂ କଞ୍ଚା ଲଙ୍କା ପକାଇଥିଲି। ଏବେ ଚାଉଳ ପକାଇ ସାରିଲାଣି। ସବୁ ପରିବା ମୁଁ ଏଠାରେ ଭାଜି ରଖିଦେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତି କରିବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ଲଙ୍କା ପାଉଡ଼ର ଏବଂ ଅଦା ରସୁଣ ପେଷ୍ଟ ଏଥିରେ ପକାଇଦେଲି। ଏହାପରେ ଆମେ ଭଲ ଭାବରେ ମସଲାଟାକୁ କଷିଦେବା, ଯେପରି ତେଲ ବାହାରି ଆସିବ। ଆଗରୁ ରଖିଥିବା ଟମାଟୋ ପ୍ୟୁରି ଏଥିରେ ଆଡ଼୍ କରିଦେଲି। ଏବେ କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ ଏଥିରେ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ବିରିୟାନୀ ମସଲା ପକାଇଦେବି। ଏହାପରେ ମୁଁ କିଛି ଦହି ଏବଂ ଟିକେ ଚିନି ଆଡ଼୍ କରିବି। ଆପଣ ଚାହିଁଲେ ଦହି ମଧ୍ୟ ନ ପକାଇ ପାରନ୍ତି। ଦେଖନ୍ତୁ, ମସଲା ଏଠାରେ ହୋଇସାରିଲାଣି। ମୁଁ ଏବେ ଭଜା ହୋଇ ରଖିଥିବା ପରିବା ଏଥିରେ ପକାଇଦେବି। ପରିବା କିଛି ସମୟ କଷାଇବା ପରେ ମୁଁ ଏଠାରେ ସୋୟାବିନ୍ ଭାଜି ରଖିଥିଲି, ତାହାକୁ ଆଡ଼୍ କରିବି ଏବଂ କିଛି କିସମିସ୍ ଆଡ଼୍ କରିବି। ଆପଣ ଚାହିଁଲେ କାଜୁ ମଧ୍ୟ ଆଡ଼୍ କରିପାରିବେ। ଏହାପରେ ଢାଙ୍କୁଣୀ ଘୋଡ଼ାଇ କିଛି ସମୟ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେବା। ବିରିୟାନୀକୁ ଦମ୍ ଦେବା ପାଇଁ ଏବେ ପ୍ରସ୍ତୁତି କରିବା। ଗୋଟେ ଡିଶ୍ରେ ତଳେ ବଟର୍ କିମ୍ବା ଘିଅ ଦେଇ ଗୋଟେ ଲେୟାର ରାଇସ୍, ଗୋଟେ ଲେୟାର ମସଲା ଦେବା। ନେକ୍ସଟ ଆଉ ଗୋଟେ ଲେୟାର ସେହିପରି କରିବା। ଉପରେ କିଛି କଲର୍ର ରାଇସ୍ ମୁଁ ଆଡ଼୍ କରିଥିଲି। ସେଥିରେ ବିରିୟାନୀ ମସଲା ପକାଇ ଢାଙ୍କୁଣୀ ଘୋଡ଼ାଇ ଦେବା। ପରେ ଏକ ହେଭି ଜିନିଷ ଏହା ଉପରେ ଥୋଇଦେବା, ଯେପରିକି ଭଲ ଭାବରେ ଦମ୍ ଦେଇ ହେଇଯିବ। ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ବିରିୟାନୀକୁ ଦମ୍ ଦେବା ପରେ ବିରିୟାନୀ ଏବେ ପ୍ରସ୍ତୁତି ହୋଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, please like, share, subscribe my channel. Thank you.